କିଛି ବି ବ୍ଲଗ୍ ଆମେ କରିନୁ ତ ଦେଖନ୍ତୁ କେତେ ଥଣ୍ଡା ଆରମ୍ଭ ହେଲାଣି ଆଉ କେମିତି ସବୁ ଥଣ୍ଡା ହେଉଛି କୋଢ଼େ କୋଢ଼େ କହିବେ ତ ଆସନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି ଆମେ ଭଲ ଅଛୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ନିହାତି ଲାଇକ୍ ଆଉ ସେୟାର୍ କରନ୍ତୁ ତ ସାଙ୍ଗମାନେ ଦେଖନ୍ତୁ ଆମେ ସନ୍ଧ୍ୟାରେ ଚା ପିଉଛୁ ଦିଦିନାକ କିନ୍ତୁ ଆଜି ଆମେ ଚା ପିଇବୁନୁ ଆମେ ଆଜି ଭେଜ୍ ସୁପ୍ ତିଆରି କରିବୁ ସମସ୍ତଙ୍କ ପାଇଁ ଆଉ ଆସନ୍ତୁ ଆମେ କେମିତି ସୁପ୍ଟା ତିଆରି କରୁଛୁ ଟିକେ ଦେଖିବେ ଭେଜ୍ ସୁପ୍ ଚାଲ ଭେଜ୍ ସୁପ୍ର ରେସିପି ମୁଁ ଏଇଥିରେ କହିଦେବି ଟିକେ ଦେଖିବେ ଆସ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା ଆଉ ହଉ ଆମେ କ'ଣ କ'ଣ ପରିବା ନେଉଛୁ ମୁଁ କାଟିଦେଇ ଦେଖେଇ ଦେଉଛି ସାଙ୍ଗମାନେ ଆମର ପରିବା ଏବେ ଏତିକ ରେଡ଼ି ହେଇଗଲା ଫୁଲକୋବି ଆଉ ଅଲଡ଼ି ମକା ପତ୍ରକୋବି ଆଉ ଏଇଟା କ୍ୟାପ୍ସିକମ୍ ଏତିକି ଆମେ କାଟିଛୁ ଯାହା ବି ପରିବା ଆପଣମାନେ ଜାଣିବେ ଆଉ ଏଇଟା ହେଉଛି ପନିର ଏଇଟା ଆମର ଘରେ ହେଇଥିଲା ତ ପନିରଟା ମାନେ ଆମେ ଆକୁ ଗୁଣ୍ଡ କନୁ ଖାଲି ଛେନାଟା ଦେଖନ୍ତୁ ଏତିକି ରେଡ଼ି ହେଇଗଲା ଚାଲ ଏବେ ସୁପ୍ ବସେଇବା ଦେଖନ୍ତୁ ପାଣି ପୁରା ଫୁଟିଗଲାଣି ଆମେ ଏଥିରେ ସବୁ ପରିବାକୁ ଆଡ୍ କରିଦେବା ଆମେ ଯାହା ଯାହା ନେଇଛୁ ନେଇଛୁ ଆପଣମାନେ ଯାହା ପରିବା ଚାହିଁବେ ନେଇପାରିବେ ଟିକେ ଲୁଣ ପକେଇଦେବା ଟିକେ ଖାଲି ପକେଇଦେବା ଲୁଣ ଅଳ୍ପ ସିଝିବା ପାଇଁ ଆଉ ପରିବାର ଏକ୍ସଟ୍ରା ଆସିବା ପାଇଁ ଖାଲି ଲୁଣ ଟିକେ ଦରକାର ଆଉ ବାକି ସୁପ୍ର ପକେଟ୍ରେ ଲୁଣ ରହୁଛି ଦେଖନ୍ତୁ ସୁପ୍ ପାଇଁ ଆମେ ପକେଟ୍ ଗୁଡ଼ା ୟୁଜ୍ କରୁଛୁ ସୁପ୍ କରିବା ପାଇଁ ଆଉ ସେପଟେ ତ ସିଝା ବସା ହେଇଯାଇଛି ଆଉ ଏଇଠି ଏବେ ପକେଟ୍ର ପାଉଡ଼ର ଗୁଡ଼ାକୁ ପାଣିର ଗୁଡ଼ା ହେଇଯାଏ ଚାଲି ପକେଟ୍ ନେଇଛୁ ଆମ ଘର ପାଇଁ ସାଙ୍ଗମାନେ ଦେଖନ୍ତୁ ପରିବା ଏବେ ପୁରା ସିଝି ଯାଇଛି ଏବେ ଆମେ ଏଥିରେ ପକେଇ ପନିର ଗୁଡ଼ାକ ପକେଇଦେବା ଆମେ ଛେନା ଯାକ ଅଛି ଏଥିରେ ଗୋଳିକି ରଖା ହେଇଥିଲା ପାଣିଟା ପକେଟ ଦେବା ସୋଡ଼ା ଗୋଟା ହେଇ ପକେଇଦେବା ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା ରସୁଣ ଟିକେ ଉପାସ କଲେ ପକେଇଲେ ନହେଲେ ଗୋଟେ ରସୁଣ ଗଡି ଟିକେ ପକେଇବା ଏବେ
हेगलानी संग माने देखंतु हमर वेज सूप रेडी हेगला एथिरे देखंतु पनीर आमी तो जेतु छेनाडा पकेजु खाली हम घर रो से भला से छेनाडा देखामे आ पनीर पके देले तारा गडी गडी गोली हे जेचे ओ हां आ पळको देखाउ छे ओ पनीर चा पकेले गडी गडी हे रहिबो सेडा आ माने टिके बेसी जाछ आसम हमर सूप रेडी हेगला आ सूप खाइबा बे रे पीबा ଚିଲ୍ଲି ସସ୍ ଟିକେ ଗୋଟେ ଲକିର ଗୋଟେ ଗେଲିର ଗୋଟେ କିଷ୍ଣର ହଁ ରେ ଯୋଉଟା ହଉଛି ଗୋଟେ ସାହିର ଗୋଟେ ମାମାର ଆଉ ଗୋଟେ ଆଣ୍ଟିର ଆଉ ଗୋଟେ ବାପାର ଆଉ ଗୋଟେ ମାଆର ଆଉ ଗୋଟେ ବଡ ବାପାର ହେଲା ସମସ୍ତଙ୍କର କିଷ୍ଣର ବାପା ଇଏ ଗେଲି ବାପା ତାଙ୍କ ଏତିକି ରଖା ହେଇଯାଇଛି ତୋ ବାପା ପାଇଁ ଗେଲି ଏତିକି ରଖା ହେଇଛି ହେଲା ଦେଖନ୍ତୁ ସାଙ୍ଗମାନେ ଆମର ସୁପ୍ ରେଡ଼ି ଆମେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ ସବୁ ଏବେ ଆମର ଚାହା ଖାଇବା ଟାଇମ୍ଟା ଆଜି ଆମେ ସୁପ୍ ଖାଉଛୁ ଚାହା ବଦଳରେ ସୁପ୍ ଆଉ ସମସ୍ତେ ଘରେ ଦେଇସାରିଲୁ ସମସ୍ତେ ସମସ୍ତେ ଖାଉଛନ୍ତି ଆଉ ଆମେ ଦୁଇ ଜଣ ଏବେ ଖାଉ ଆସନ୍ତୁ ସୁପ୍ ପିଇବା ଭେଜ୍ ସୁପ୍ କାହା କାହାକୁ ଭଲ କମେଣ୍ଟରେ ନିହାତି ଭାବରେ କହିଲେ ଆଉ କିଏ କଲେ କେମିତି ଟିକେ ପକ ମୋ ରାଗ ହେଇଛି ଚିଲିଟା ବେଶୀ ରାଗ ନାହିଁ ଚିଲି ସସ୍ଟା ରାଗ ନାହିଁ